ଜିଲ୍ଲା ଭୁବନରେ ଆଜି ଏକ ମହାମିଶ୍ରଣ ପର୍ବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ ଭୁବନର ଘରେ ଘରେ ପରିଚିତ ଯୁବ ସମାଜସେବୀ ଶୁଭେନ୍ଦୁ କୁମାର ସାହୁ ଓ ତାଙ୍କର 250ରୁ ଉର୍ଦ୍ଧ୍ୱ ସହଯୋଗୀ। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିର ହାତ ଧରି ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା ଯୁବ ସମାଜସେବୀ ଶୁଭେନ୍ଦୁ କୁମାର ସାହୁ, ତାଙ୍କ ସହଯୋଗୀଙ୍କୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଢେଙ୍କାନାଳ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ବିଜୟ ନାୟକ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଏବଂ ଢେଙ୍କାନାଳ ଜିଲ୍ଲାର ଯୁବ ବିଜୁ ଜନତା ଦଳର ସଭାପତି ଧର୍ମାନନ୍ଦ ପରିଡ଼ା ଉପସ୍ଥିତ ଥିଲେ। ତେବେ ପୌର ନିର୍ବାଚନ ନିମନ୍ତେ ମାର୍ଚ୍ଚ 24 ତାରିଖ ଘୋଷଣା ହେବା ପରେ ଭୁବନ ପୌରାଞ୍ଚଳର ରାଜନୀତି ସରଗରମ ହୋଇଉଠିଛି, ଯାହା ଭୁବନ ରାଜନୈତିକ ସମୀକରଣକୁ ଏକ ପ୍ରକାର ବଦଳାଇ ଦେଇଛି। ବିରୋଧୀ ଦଳ ପ୍ରଥମରୁ ଦୁର୍ବଳ ଥିବାବେଳେ ଆଜିର ମିଶ୍ରଣ ପର୍ବ ବିରୋଧୀଙ୍କ ଲାଗି ଚିନ୍ତା ବଢ଼ାଇ ଦେଇଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ। କଂଗ୍ରେସ ଏବଂ ସ୍ୱାଧୀନ ଭାବରେ ଥିବା ଲୋକ ଭୁବନ ଏନ୍ଏସିର, ସେ ଆମ ସହିତ ବିଜୁ ଜନତା ଦଳ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଯୋଗ ବାବୁଙ୍କ ସହିତ ଯେଉଁମାନେ ଯୋଗ ଦେଇଛନ୍ତି, ଏହା ଫଳରେ ଆମ ଦଳ ବହୁତ ଦୃଢ଼ ହେବ ଏବଂ ଆଗାମୀ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ମଧ୍ୟ ଭଲ ଫଳ କରିବ। ତେଣୁ ଭୁବନରେ ବିକାଶ କରିବା ପାଇଁ ମଧ୍ୟ ସେ ମୁନା ପ୍ରତିଶ୍ରୁତି ଦେଇଛନ୍ତି, ବିକାଶ କାର୍ଯ୍ୟକୁ ବହୁତ ସହଯୋଗ କରିବେ ଏବଂ ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି।